90 ଦଶକର ମନଛୁଆଁ ସିରିଏଲ୍ ମାଲଗୁଡ଼ି ଡେଜ୍, ସାଧାରଣ ଜୀବନର ସୁନ୍ଦର ପ୍ରଦର୍ଶନ। ଏବେ ବି ଓଟିଟି ଓ ୟୁଟ୍ୟୁବରେ ରହିଛି ଚାହିଦା। ପାହାନ୍ତିଆ ସୂର୍ଯ୍ୟର କିରଣ ସାଙ୍ଗକୁ ଚଢ଼େଇର କିଚିରି ମିଚିରି ଶବ୍ଦ, ବାଛୁରୀର ହମାରଡ଼ି ସାଙ୍ଗକୁ କଅଁଳିଆ ଛେଳିଛୁଆର ମେ ମେ ଡାକ, ନା ଥିଲା ସେତେବେଳେ ଗାଡ଼ି ମଟରର ଭେମ୍ଭା ଶବ୍ଦ, ନା ଥିଲା ଧୂଳି ଧୂଆଁର ପ୍ରଦୂଷଣ, ଥିଲା ତ କେବଳ ନିର୍ମଳ ଆକାଶ ତଳେ ସବୁଜିମା ସାଙ୍ଗକୁ ଛୋଟ ଛୋଟ କୁଡ଼ିଆରେ ହେଉଥିବା ଲୋକଙ୍କର ସାଧାରଣ ଜୀବନଯାପନ ଶୈଳୀ। ବିଳାସ ବେସନ ଲୋଡ଼ା ନଥିଲା, ଥିଲା ତ କେବଳ ସାଙ୍ଗସାଥୀଙ୍କୁ ଧରି ଦୁଇ ମୁଠା ପେଟ ପୁରା ଖାଇବାକୁ ମିଳିଗଲେ ପୁରା ଦିନ କ'ଣ ବର୍ଷ ବର୍ଷ ଖୁସିରେ କଟିଯାଉଥିଲା। ଛୋଟିଆ ଗାଁରେ ପ୍ରତିଟି ଘରେ କ'ଣ ଚାଲୁଥିଲା ଏବେ ବି ଆଖି ସାମ୍ନାରେ ନାଚି ଉଠୁଛି। ପାଞ୍ଚ ପଇସାରେ ବି ମନ ଖୁସିରେ ପିଲାମାନେ ଖାଉଥିଲେ ମିଠେଇ ଓ ଚନାଚୁର, ଶହେ ଟଙ୍କାରେ ବି ପୁରା ମାସଟା ଯାକର ଖର୍ଚ୍ଚ ଉଠିଯାଉଥିଲା। ହଁ, ଏମିତି ଶୁଣିଲେ ଆପଣଙ୍କୁ ଏବେ ସ୍ୱପ୍ନ ଭଳି ଲାଗୁଥିବ, ହେଲେ ଏପରି ବି ଦିନ ଥିଲା ଆଉ ସେହି ଦିନଗୁଡ଼ିକୁ 90 ଦଶକର ପିଲାମାନେ ବି ବୁଝିପାରିଥିଲେ। ଏକ ସିରିଏଲ୍କୁ ଦେଖି ଯାହାର ନାଁ ଥିଲା ମାଲଗୁଡ଼ି ଡେଜ୍, ଏବେ ବି ୟୁଟ୍ୟୁବ୍ ଓ ଓଟିଟି ପ୍ଲାଟଫର୍ମ ଆମାଜନ୍ ପ୍ରାଇମ୍ରେ ଏହି ସିରିଏଲ୍ ଭ୍ୟୁଜ୍ ମିଲିୟନ୍ ଉପରେ ରହିଛି। 80-90 ଦଶନ୍ଧି ପର୍ଯ୍ୟନ୍ତ ଦୂରଦର୍ଶନରେ ଆସୁଥିବା ସିରିଏଲ୍ଗୁଡ଼ିକ ଲୋକଙ୍କ ପାଇଁ ମନୋରଞ୍ଜନର ଉତ୍ସ ଥିଲା। ଏହି ସମୟ ମଧ୍ୟରେ ଅଧିକରୁ ଅଧିକ ଉତ୍କୃଷ୍ଟ କାର୍ଯ୍ୟକ୍ରମ ଦୂରଦର୍ଶନରେ ପ୍ରସାରଣ ଆରମ୍ଭ ହୋଇଥିଲା। ସେମାନଙ୍କ ମଧ୍ୟରୁ କେତେକ ଏତେ ଲୋକପ୍ରିୟ ହେଲା ଯେ ଲୋକମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭୁଲିପାରି ନାହାନ୍ତି। ଏହି ସ୍ମରଣୀୟ ସିରିଏଲ୍ ମଧ୍ୟରୁ ଗୋଟିଏ ହେଉଛି ଆମର ପ୍ରିୟ ମାଲଗୁଡ଼ି ଡେଜ୍। ମାଲଗୁଡ଼ି ଡେଜ୍ର ପ୍ରଥମ ଏପିସୋଡ୍ 18 ମାର୍ଚ୍ଚ 1987 ପ୍ରସାରିତ ହୋଇଥିଲା, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିଥିଲେ। ପିଲାମାନଙ୍କୁ ଧ୍ୟାନରେ ରଖି ଏହି ଶୋ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିଲା, ସେଥିପାଇଁ ଏହି ଶୋ ପିଲାମାନଙ୍କଠାରୁ ମଧ୍ୟ ବିଶେଷ ପ୍ରେମ ପାଇଲା। ଏହି ସ୍ମରଣୀୟ ଶୋର ଆର୍.କେ. ନାରାୟଣ ଲିଖିତ ପୁସ୍ତକକୁ ନେଇ ଶଙ୍କର ନାଙ୍କ ନିର୍ଦ୍ଦେଶିତ ଟି.ଏସ୍. ନରସିଂହନ୍ ପ୍ରସ୍ତୁତ କରିଥିଲେ, ଯିଏକି କନ୍ନଡ଼ ଚଳଚ୍ଚିତ୍ରରେ ଅଭିନେତା ଥିଲେ। ଏହି ସିରିଏଲ୍ର ପ୍ରଥମ ଏପିସୋଡ୍ରୁ ହିଁ ଲୋକମାନଙ୍କ ମନକୁ ଛୁଇଁଥିଲା। ଏହି ପ୍ରଥମ ଏପିସୋଡ୍ ସ୍ୱାମୀର ମୁଖ୍ୟ ଅଭିନେତା ମଧ୍ୟ ପିଲାମାନଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ଅନେକ ପ୍ରଶଂସା ସାଉଁଟିଥିଲେ। ଏହି ସିରିଏଲ୍ ଦେଖିବା ପରେ ଲାଗୁଥିଲା ଯେମିତି ଏସବୁ କେବଳ ଆମ ଘରେ କିମ୍ବା ସ୍ଥାନୀୟ ଅଞ୍ଚଳରେ ଘଟୁଛି। ସ୍ୱାମୀ ଚରିତ୍ରକୁ ପିଲାମାନେ ମଧ୍ୟ ପସନ୍ଦ କରୁଥିଲେ। ମାଲଗୁଡ଼ି ଡେଜ୍ ସେହି ସମୟରେ ପ୍ରସାରିତ ହେଉଥିବା ବାକି ଶୋଗୁଡ଼ିକଠାରୁ ବହୁତ ଭିନ୍ନ ଥିଲା। ସିରିଏଲ୍ର ଟାଇଟଲ୍ ଟ୍ରାକ୍ ହେଉ କିମ୍ବା ଏହାର କାହାଣୀ, ମାଲଗୁଡ଼ି ଡେଜ୍ରେ ଲୋକମାନେ ସ୍ୱାମୀ ଏବଂ ଫ୍ରେଣ୍ଡସ୍ ଏବଂ ମିଠାଇବାଲା ପରି ଛୋଟ ଛୋଟ ସୁନ୍ଦର କ୍ଷୁଦ୍ର ଗଳ୍ପ ଦେଖିବାକୁ ପାଇଲେ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ଗାଁ ଦାଣ୍ଡରେ ପିଲାମାନଙ୍କ ଖେଳ ହେଉ ଅବା ରୋଷେଇ ଘରେ ମାଆର ରାନ୍ଧଣା, ଅବା ଆଇ ମାଆର ଗପ ହେଉ କି ବାପାଙ୍କ ମାଡ଼, ବା ଜେଜେବାପାଙ୍କ ସାଙ୍ଗେ ବଜାରକୁ ଯାଇ ଅଳି କରିବା, ଏହିସବୁ ଛୋଟ ଛୋଟ ଜିନିଷ ଅତି ସୁନ୍ଦର ଭାବରେ ମାଲଗୁଡ଼ି ଡେଜ୍ରେ ଚିତ୍ରଣ କରାଯାଇଛି, ଯାହା ସବୁଦିନ ପାଇଁ ହୃଦୟରେ ଏକ ଛାପ ଛାଡ଼ିଯାଇଛି। ଏବେ ବି ସେହି ସିରିଏଲ୍ ଦେଖିଲେ 90 ଦଶକର ପିଲାମାନେ ନିଜ ପିଲାବେଳକୁ ଫେରିଯାଆନ୍ତି, କେଉଁଠି ନା କେଉଁଠି ଛୋଟ ଜିନିଷରୁ ବି ଖୁସି ଖୋଜିବାକୁ ଏବେ ବି ଚେଷ୍ଟା କରୁଛନ୍ତି। ଏଥିସହିତ ସିରିଏଲ୍ରେ ପ୍ରଦର୍ଶିତ ଚିତ୍ରଗୁଡ଼ିକ କାର୍ଟୁନିଷ୍ଟ ଆର୍.କେ. ଲକ୍ଷ୍ମଣଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯାହାକୁ ବହୁତ ପ୍ରଶଂସା ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। ¶¶